ଖାଇଦା ବାଉ ଭାଇ ଖାଇଦା କାଲି ବନ୍ଧ ଯାକ ଭାସିଲା ବାହାରେ ମୁଣ୍ଡ ଯାକ ତା କିଅଣ ଲୋକ ବେଲିବେ ଏ ପୁସ୍ତ ଖାଇରି ପିଲାଟା ପୁଅର ଗୋଡ଼ରେ ଝିଅଟା ଏ ରକତା ଖିଆର ମାଇପ ଝିଅଟା ଏ ପୁଅର ଗୋଡ଼ରେ ଝିଅଟା ନାଇଁ ଖଜାଟା କି ଭୁଜାଟା ହେଲେ ତୁ ଦେଇଥାତୁ ଗୋଇ ଗୋବର ତୁ ରାଣ୍ଡ୍ର ଝିଅ ପୁସ୍ତ ଖାଇରି ପିଲା ତ ହାତକୁ କୋଷ୍ଟ କରିବ ଅନାଲ ଆଖିରି ବା ଆଖିରି ଭୁଲନ୍ତା ବାଳ ହେଲେ ଏତା ହେଇଯାଇଛି ରଙ୍ଗ ହେଇକିରି ଏ ହୋ ତତେ ଷୋଳ କଷ୍ଟ କରିବ ତତେ ଦୈବ କରିବ ତତେ ବିଧାତା କରିବ ହେ ଭଗବାନ ଇଏ ଦୈବ ମୁଁ ଦର୍ପଣରେ ଦେଖିନଥିଲୁ ମା କେଡ଼େ କଥା ହେଲା ଏଟା ଦେଖିଲେ ଲୋକ କିଅଣ ଭେଲିବେ।